ତୁ ତ ଓଦା ହେଇଯାଇଲୁ, କିନ୍ତୁ ତା ସହିତ ମୋ ବାର୍ଡ ମାନେ ବି ଓଦା ହେଲେ, କେବଳ ସେ ଦୋକାନ ମାନେ ହିଁ ଏଥିପାଇଁ ଦାୟୀ। ତ ମୋର ବି ଟିକେ ଭୁଲ ଡିସିସନ ରହିଲା, ପ୍ରଥମେ ମୁଁ ଡିସିସନ ନେଇପାରିଲିନି, କିନ୍ତୁ ମୋ ବାର୍ଡ ବିକି ଭାବୁଛି ମୁଁ ପସ୍ତେଇଲି। ସେ ବାର୍ଡ ବି ମୋ ପାଖରେ ଥାଆନ୍ତୁ, କିଛି ମୁଁ ବୋଝ ବୋଲି ଆପଣମାନେ ତ ଦେଖିଛନ୍ତି। ତ ଯେତେବେଳେ ସେ ଖୋଲିଦେଲେ ବାର୍ଡ ନଥିଲେ ଦୁଇଟା, ତ ସେ ପୁରା ରାଗିକି ତମତମ ରାଗିକି ତମତମ ମାନେ କହିଲେ ମୁଁ ଏଇ ଦୁଇଟା ବାର୍ଡ ନେବିନି, ତମକୁ ନଅଟା କହିଥିଲ ଦୁଇଟା ଦେଲା, ତ 100 କିଲୋମିଟର ସେଠି ନେଇକି ତାଙ୍କୁ ଦେଇକି ଆସିବି, କାରଣ ସେ ଫୋନ୍ କରିଥିଲେ ତାଙ୍କ ନିହାତି ଦରକାର, ଚଢ଼ି ସଜେଇଛନ୍ତି। ତ ସେ ଦେଖିପାରୁଥିଲେ ତାଙ୍କୁ ପୁରା ଘୋଡ଼େଇ ଘୋଡ଼େଇ ନିଆଯାଉଛି, ଆପଣମାନଙ୍କୁ ଦେଖାଉଛି ଟିକେ ଅନେଇଛି। ଆମେ ବର୍ତ୍ତମାନ ବାହାରିଯିବୁ, ସିଧା ଆପଣମାନଙ୍କ ସହିତ ଦୋକାନରେ ଯାଇ ଦେଖ। ବେଶୀ ତ ବାର୍ଡ଼ସ ନାହାନ୍ତି ଏଠି, ବର୍ଷା ସକାଶେ ଦେଖିପାରୁଥିବେ ପାରା ଗୁଡ଼ିକ କେତେ, ଏ ପାରାର ନାଁ କ'ଣ? ତ ଫ୍ରେଣ୍ଡସ୍ ୱେଲକମ୍ ଟୁ ଆୱାର ବ୍ଲଗ୍। ତ ଫ୍ରେଣ୍ଡସ୍ ବର୍ତ୍ତମାନ ସମୟ ହୋଇଗଲାଣି 7:45 ପାଖାପାଖି, କିନ୍ତୁ ଲୋପାମୁଦ୍ରା ବର୍ତ୍ତମାନ ଚଢ଼େଇ ପୁରୁଛୁ, କାରଣ ଚଢ଼େଇମାନେ ସେଲ୍ ହେବେ ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି, ତ ସେଥିଲାଗି ଆମେ ଚଢ଼େଇମାନଙ୍କୁ ପୁରଉଛୁ। ଆଉ ଆଜି ନେଇକି ଦେଇକି ଆସିବୁ, କାରଣ ପାଗ ଦେଇଦେଲେ ଅଲରେଡ଼ି, ତ ସେଥିଲାଗି ଚଢ଼େଇମାନଙ୍କୁ ଦେଇଦେବୁ। ଫାଇନାଲି ଦେବାକୁ ତ ଇଚ୍ଛା ନଥିଲା, କିନ୍ତୁ ଦେବାକୁ ପଡ଼ିବ, ତ ଦେଇଦେଉଛୁ ଚଢ଼େଇମାନଙ୍କୁ। ବର୍ତ୍ତମାନ ଲୋପାମୁଦ୍ରା ତାକୁ ଆଉ ଗୋଟେ କେଜ୍କୁ ସିଫ୍ଟ କରିବେ, ମେଲା ରହୁଛୁ ତ ମେଲା ରହୁଛୁ, କେଜ୍କୁ ପୁରେଇବେ ସେଥିଲାଗି। ତ କେଜ୍କୁ ସେ ପୁରା ରେଡ଼ି ଧରିବା ପାଇଁ, ତ ଫ୍ରେଣ୍ଡସ୍ ମୁଁ ଆଗେ ପୁରେଇ ଦେଇ ତାଙ୍କୁ ଧରିକି, କାରଣ ଧରିବେ ଉଡ଼ି ଆଡ଼ି ପଳେଇବେ କାଳେ। ପୁରେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ସକ୍ସେସଫୁଲି ଆମର ବ୍ୟାଟ୍ସମ୍ୟାନ୍ଙ୍କୁ ଆମେ ପୁରେଇ ଦେଲୁ 9 ବାର୍ଡ଼ ହେଇ, ଆ ଭିତରେ ଆ ଭିତରେ ପୁରା ଫାଙ୍କା ହେଇଗଲା। ଏଇ ଦେଖିପାରୁଥିବେ ସେମାନେ ଆମର ଏତିକି ଦିନ ପାଇଁ ଅତିଥି ଥିଲେ, ତ ଆଜି ସେମାନଙ୍କୁ ସିଫ୍ଟ କରାହେଲା। ହେଇଯିବ ଛୁଆ ନୁହେଁ, ତାର ରୁମ ହେଇନି, ତ ବାନ୍ଧିଦେବା ଭିଡ଼ିକି ଆଉ। ଫ୍ରେଣ୍ଡ ସେ ଦେଖିପାରୁଥିବେ ତାଙ୍କୁ ଏବେ ସାଙ୍ଗେ ସାଙ୍ଗେ ବାସ୍ ନେଇକି ଯିବେ ହବ, ଆଉ କିଛି କାମ ନାହିଁ, ପୁରା ତ ହେଇଗଲା, ଖାଲି ବନ୍ଧା ହବ ନିଆ ହବ, ଆଉ କିଛି କାମ ନାହିଁ। ଦେଖିପାରୁଥିବେ 4 ଲାଗିଥିଲୁ 9 ବାର୍ଡ଼ ଧରିବା ପାଇଁ, 4 ଲାଗିଥିଲୁ ନାଇଁ। ଫାଇନାଲି ଚଢ଼େଇମାନଙ୍କୁ ଆମେ ନେଇକି ଯାଉଛୁ ଖରାକିଆ, ଆମ ଘରଠୁ ବାସ୍ 10 କିଲୋମିଟର, ସେଠି ନେଇକି ତାଙ୍କୁ ଦେଇକି ଆସିବୁ, କାରଣ ସେ ଫୋନ୍ କରିଥିଲେ ତାଙ୍କ ନିହାତି ଦରକାର, ଚଢ଼ି ସଜେଇଛନ୍ତି। ତ ସେ ଦେଖିପାରୁଥିବେ ତାଙ୍କୁ ପୁରା ଘୋଡ଼େଇ ଘୋଡ଼େଇ ନିଆଯାଉଛି, ଆପଣମାନଙ୍କୁ ଦେଖାଉଛି ସେପଟା ବନ୍ଧା ହେଇଛି, ତ ସେ ଦେଖିପାରୁଥିବେ ଯେହେତୁ ପବନ ନ ବାଜିବ ସେଥିଲାଗି ଘୋଡ଼େଇ ପୁରା ନିଆଯାଇଛି। ଆଉ ଲୋପାମୁଦ୍ରାଙ୍କର ଖଣ୍ଡିଆ ହେଇଗଲା ଧର ଧର ହାତ, କାରଣ ସେ ଯେଉଁ ଆମେ ଯେଉଁ ହାତରେ ତିଆରି କରୁଛୁ କେସ୍ ସେଥିରେ ଖଣ୍ଡିଆ ହେଇଯାଉଛି। ଏଠି ଦେଖିପାରୁଥିବେ ତାଙ୍କୁ ପୁରା ହେଇଗଲା, ଆଉ ପବନ ବି ବାଜିବାର ନାହିଁ, ଖାଲି ତାଙ୍କୁ ଦବାଟା ବାକିଦେଲୁ। ଦେଖିଥିବେ ଜେଜେମା ବସିକି ଏଠି ଅନେଇଛି, ଆମେ ବର୍ତ୍ତମାନ ବାହାରିଯିବୁ, ସିଧା ଆପଣମାନଙ୍କ ସହିତ ଦୋକାନରେ ଯାଇ ଦେଖା ହେବ, ଆଉ କିଛି ନାହିଁ। ଆଉ ଏଥରକ ଯେଉଁ ଛୁଆ ବାହାରିବେ ମୁଁ ସେଇଟା ଫଟୋ ତ ଡେଲି ଆପଣମାନେ ଭିଡ଼ିଓରେ ଦେଖୁଛନ୍ତି, ଆଗରୁ ମୋତେ କହିବେ ଯେ ବ୍ୟାଡ଼ ନେବା ପାଇଁ, ମୁଁ ସେ ତେଣୁକରି ତାଙ୍କୁ ରଖିଦେବି ବିକିବିନି, ଯାହାର ଦରକାର ମୋତେ କମେଣ୍ଟସ୍ରେ ଜଣାନ୍ତୁ। ବ୍ୟାଟ୍ସ ଆହୁରି ବି ବହୁତ 20 ଖଣ୍ଡେ ବ୍ୟାଟ୍ସ ବାହାରିବେ ଆଉ ମାସେ ଖଣ୍ଡେ ପରେ, ଯାହାର ଦରକାର ହେବ ଆପଣମାନେ କହିପାରିବେ, ଆଉ ଯଦି ପାଖ ଜାଗାରେ ଥିବ ମୁଁ ନେଇ ଦେଇକି ଆସିବି, ନହେଲେ ଆପଣମାନେ ଆସିବି ନେଇପାରିବେ। ତ ଦୋକାନ ଏବେ ତ ଯେତିକି, ନହେଲେ ଦୋକାନରେ ମୁଁ ଦେଇଦେବି, କିଛି ପ୍ରୋବ୍ଲେମ୍ ନାହିଁ, ଦୋକାନରେ ଦେବା ପାଇଁ ଦୋକାନରେ ନେଇଯିବି, ଯେତେ ନେଲେ ବି ଦୋକାନୀ ମାନେ ନେଇଯିବି। ଆମେ ବର୍ତ୍ତମାନ ବାହାରି ଯାଉଛୁ, ସେଠା ଖରାକିଆ, ସେଠି ତାଙ୍କ ଦୋକାନରେ ଦେଲାବେଳେ ମୁଁ ଆପଣମାନଙ୍କୁ ଦେଖିବି। ଦେଖିପାରୁଥିବେ ରୁଦୁ ପୁରା ରେଡ଼ି ଯିବା ପାଇଁ। ଫ୍ରେଣ୍ଡସ୍ ଫାଇନାଲି ଆମେ ଆସି ବାର୍ ସପ୍ରେ ପହଞ୍ଚି ଯାଇଛୁ, 4 ଅଗ୍ରେ ସେ ଦୋକାନ ଖୋଲି ନଥିଲେ ବର୍ଷା ପାଗ ସବୁ, ଫାଇନାଲି ଦୋକାନ ଖୋଲୁଛନ୍ତି ଦେଖିପାରୁଥିବେ। କେଜି ଫିସ୍ ଆକ୍ୱାରିୟମ୍ ଦୋକାନଟା ବର୍ତ୍ତମାନ ଖୋଲିଲେ, ବର୍ତ୍ତମାନ ତାଙ୍କୁ ବାର୍ଡ଼ ଦେଇଦେବା, ଆଗେ ବାର୍ଡ଼ ସିଫ୍ଟ କରି ଆଉ କ'ଣ କ'ଣ ଚଢ଼େଇ ରଖିଛନ୍ତି ସବୁ ଟିକେ ଦେଖିବା, ତାପରେ ଘରକୁ ବିଦାୟ। ଆପଣ ସେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ପାରା ଏଠି, ବେଶୀ ତ ବାର୍ଡ଼ସ ନାହାନ୍ତି ଏଠି, ବର୍ଷା ସକାଶେ ଦେଖିପାରୁଥିବେ ପାରା ଗୁଡ଼ିକ କେତେ, ଏ ପାରାର ନାଁ କ'ଣ? ଗିରିବାସ, ନୀଳା, ନୀଳା, ଗିରିବାସ, ଏଇସବୁ ପାରାର ନାଁ ଦେଖିପାରୁଥିବେ। ତ ମୁଁ ତ ବାର୍ଡ଼ ଲଭର, ମୋତେ ଯେଉଁଠି ଦେଖିଲେ ବାର୍ଡ଼ ମାନେ ଭଲ ଲାଗେ, ଦେଖିବାକୁ ସେ କେମିତି ବସିଛନ୍ତି ସବୁ, କଲର୍ କେମିତି ଗୋଟେ ଡିଫରେଣ୍ଟ ଟାଇପ୍ର କଲର୍, ଆମେ ତ ପାରା ରଖୁନି ନହେଲେ ରଖିଥାନ୍ତି, ଦେଖିପାରୁଥିବେ ଖୁମ୍ପି ପକଉଛି ତାକୁ, ଖୁମ୍ପି ତା ପର ଖାଇଦେବେ ଏଠି। ଦେଖିପାରୁଛନ୍ତି କେତେ ପ୍ରକାରର ମାଛ ରଖିଛନ୍ତି, ମୁଁ ତ ଆସିଥିଲି ଯେତେବେଳେ ଦେଖେଇଥିଲି, ହେଇ ଦେଖିଥିଲେ କେତେ ସୁନ୍ଦର ସୁନ୍ଦର ମାଛ ସବୁ, ଭବିଷ୍ୟତରେ ଆମେ ବି ଆକ୍ୱାରିୟମ୍ ଗୋଟେ କରିବା ଭଲସେ, ତ ସେଥିପାଇଁ ଦେଖିବାର ଅଛି ମାଛ କେମିତି ଭାବରେ ଅଛନ୍ତି, ତଳେ ବି ଗୋଟେ ପ୍ରକାର ମାଛ ବି ବୁଲୁଛନ୍ତି, ମାଛ ଅଧିକ ଅଛି ଦେଖିବାପାଇଁ, ତା ତଳକୁ ବି ଆହୁରି ମାଛ ଅଛନ୍ତି, ଆଉ ଏଠି ବି କଳା କଳା ମାଛ, ଛୋଟ ଛୋଟ ମାଛ ବହୁତ ସୁନ୍ଦର ଲାଗୁଛନ୍ତି ଏଠି ଅଛନ୍ତି ଦେଖିପାରୁଥିବେ, ଏଠି ଦେଖିପାରୁଥିବେ ଏଠି ବି କେତେ ସୁନ୍ଦର ସୁନ୍ଦର ମାଛ ଅଛନ୍ତି, ବହୁତ ସୁନ୍ଦର ସୁନ୍ଦର ମାଛ ଅଛନ୍ତି।
ଆମର ବାର୍ଡ ସେଠି ଅଛନ୍ତି, ତାଙ୍କୁ ପଶିବ ପଞ୍ଜୁରୀ ଭିତରେ, ବର୍ତ୍ତମାନ ଏଇ କେଜ୍ ଭିତରେ ପଶିବେ, ଅଳ୍ପ ବାର୍ଡ ବି ଅଛନ୍ତି ତାଙ୍କର, ତ ପୁରେଇ ଦେଲା ପରେ ଦେଖାଯାଉ। ବର୍ତ୍ତମାନ ଆମେ ଖରାକିଆରେ ତ ସେଠି ସପ୍ରେ ଆମେ ଦେଇଦେଲୁ ଦାନା, ଏ ଯେଉଁ ଚଢ଼େଇ ଦେଇଦେଲୁ, ଦୁଇଟା ଚଢ଼େଇ ସେ ରଖିଲେନି, ଆଉ ଯାହା ଚଢ଼େଇ ଦେଲେ ଆମେ ନେଇ ଛତିଆରେ ଦେବୁ, ସିଏ ବି ନେବେ, ଆଉ ସେଠୁ ଦାନାଟା ଆମେ ଆଣିବୁ, କାରଣ ଦାନାଟା ସେଠି ଟିକେ ଶସ୍ତା ରେଟ୍ରେ ମିଳୁଛି ଯେହେତୁ, ସେଠୁ ଦାନାଟା ଆମେ ଆଣିବୁ। ବର୍ତ୍ତମାନ ଆମେ ସିଧା ପାଗା ହେଇ ଗୋପୀନାଥପୁର ହେଇ ଛତିଆ ପଳେଇଯିବୁ, ଛତିଆରେ ସେଠି ଟିକେ ଚଢ଼େଇ କ'ଣ ଅଛନ୍ତି ଦେଖେଇବୁ ଆପଣମାନଙ୍କୁ। ଏଠି ତ ଆପଣମାନେ ଦେଖିଲେ ଆକ୍ୱାରିୟମ୍ ଅଛି, ଚଢ଼େଇ ବି ଅଳ୍ପ ଅଛନ୍ତି, ସେଠି ବହୁତ ସାରା ଚଢ଼େଇ ମୁଁ ଆପଣଙ୍କୁ ଦେଖେଇବି, ଚାଲନ୍ତୁ ସେଠି ପହଞ୍ଚି କଥା। ବର୍ତ୍ତମାନ ଆମେ ଆସି ଛତିଆରେ ପହଞ୍ଚିଗଲୁ, ଯାଇ ଦେଖିପାରୁଥିବେ ବହୁତ ହି ବଢ଼ିଆ ଲାଗୁଛି ଆଜି ବୁଲିବା ପାଇଁ, ବର୍ଷା ପାଗ ଆଉ ଚଢ଼େଇ ଦୁଇଟା କିନ୍ତୁ ଆମେ ନେଇ ଆସିଲୁ, ଆପଣମାନେ ତ ଦେଖିଛନ୍ତି, ଘରେ ଗଲେ ମୁଁ ଆପଣମାନଙ୍କୁ ଦେଖେଇବି, କିନ୍ତୁ ବାର୍ଡ ସପ୍ରେ ପହଞ୍ଚିବା ପାଖାପାଖି। କିନ୍ତୁ ଦେଖନ୍ତୁ ମନ୍ଦିରଟା ଦେଖାଯାଉଛି, ଆଉ ମନ୍ଦିର ପଛପଟରେ ଯେଉଁ ପାହାଡ଼ କେତେ ସୁନ୍ଦର ଲାଗୁଛି, ଧନିଆ ପାହାଡ଼ ଆପଣମାନେ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଲାଗୁଛି। ଆମେ ପହଞ୍ଚିଗଲୁ, ବାସ୍ ବାର୍ଡ ସପ୍ରେ ଟିକେ ଭିଡ଼ିଓ ବନେଇଦେବା, ତାପରେ ସିଧା ଯାଇ ଘରେ ଦେଖାହେବ ଆପଣମାନଙ୍କ ସହିତ ମସ୍ତ ଭ୍ୟୁଟା କେମିତି ଲାଗୁଛି। ଏ ଯେଉଁ ଭ୍ୟୁଟା ମନ୍ଦିର ପଛପଟରେ ପାହାଡ଼ ରହିଛି, ଆପଣମାନେ ଆହୁରି ପାଖକୁ ଗଲେ ଜାଣିପାରିବେ କେତେ ସୁନ୍ଦର ଲାଗୁଛି ସେ ଭ୍ୟୁ, କାରଣ କ୍ୟାମେରା ଥିଲେ ଦୂର ଜିନିଷ ଦେଖେଇ ପାରୁଥିଲା, କ୍ୟାମେରା ଯେହେତୁ ନାହିଁ ସେଇଟା ସବୁ ପାଉଁଶିଆ ଦେଖାଯାଉଛି ନା, ଦେଖିପାରୁଥିବେ ଆମେ ପାଖକୁ ପାଖକୁ ପହଞ୍ଚୁଛୁ, ଛତିଆ ମନ୍ଦିର ପାଖାପାଖି ପହଞ୍ଚିଗଲା ପରେ ଦେଖିବେ କେତେ ସୁନ୍ଦର ଲାଗୁଛି ମନ୍ଦିରଟିଏ, ତା ସହିତ ପାହାଡ଼ ଅଛି, ଏବେ କ୍ଲିୟର ଦେଖାଯାଉଛି ପୁରା। ବାସ୍ ଅଳ୍ପ ବାଟରେ ଆଉ ବାର୍ଡ ସପ୍ଟି ପଡ଼ିବ, ଚଢ଼େଇ କିଣି ଦାନା କିଣିଦେଲା ପରେ ତାପରେ ପଳେଇ ଆସିବ। ଫ୍ରେଣ୍ଡସ୍ ଦେଖନ୍ତୁ ମନ୍ଦିର କେତେ ସୁନ୍ଦର ଲାଗୁଛି, ପୁରା ଧଳା ରଙ୍ଗ ହେଇଯାଇଛି, ମାର୍କେଟ୍ଟେ ବି ମୁଁ ଆପଣମାନଙ୍କୁ ଆଜି ଦେଖାଉଛି, ମାର୍କେଟ୍ ବି ବହୁତ ସୁନ୍ଦର ଛତିଆ ମାର୍କେଟ୍। କେବେ ଭବିଷ୍ୟତରେ ବୁଲିବାକୁ ଆସିବେ ଯିଏ ପାଖ ଆଖର ମୋତେ ଦେଖୁଛନ୍ତି, ଯାଜପୁର ଯିଏ ଘର ସମସ୍ତେ ତ ପ୍ରାୟ ଆସୁଥିବେ। ଫାଇନାଲି ଆସି ଛତିଆ ପାଖରେ ପହଞ୍ଚି ଯାଇଛି, ଛତିଆ ବାର୍ଡ ସପ୍ରେ ଦେଖିପାରୁଛେ, ମୋତେ ବହୁତ ହି ଖୁସି ଲାଗୁଛି, କାରଣ ଏ ବାର୍ଡ ସପ୍ରେ ମୋର ବହୁତ କିଛି ସ୍ମୃତି ରହିଛି, ତ ପ୍ରଥମ କରି ଏଇଠୁ ଆମେ ଚଢ଼େଇ ନେଇଥିଲୁ ନା, ତ ସେଥିଲାଗି ମୋତେ ବହୁତ ହି ଭଲ ଲାଗୁଛି ଭିତରକୁ ଯିବା ଚଢ଼େଇ ଦେଖି। ତା ପୂର୍ବରୁ ଏପଟ ଭ୍ୟୁଟା ଦେଖିପାରନ୍ତୁ, ଦେଖିଦିଅନ୍ତୁ ଟିକେ କେତେ ସୁନ୍ଦର ଲାଗୁଛି, ଗାଡ଼ି ମଟର ସବୁ ଯାଉଛି, ଅନ୍ଧାର ତ ହେଇଗଲାଣି, କେତେ ସୁନ୍ଦର ଲାଗୁଛି ଆପଣମାନେ ଏଇ ଦେଖୁଥିବେ, ବସ୍ ଫସ୍ ଯାଉଛି ପୁରା ମେନ୍ ରୋଡ଼୍ଟା ଯାଜପୁର ରୋଡ଼୍ ଏଇଟା, ତ ଭିତରକୁ ଯିବା ଚଢ଼େଇ ଦେଖିବା ସବୁ କ'ଣ କ'ଣ ରହିଛି। ବର୍ତ୍ତମାନ ସମୟ ବାଜିଗଲାଣି 8, ମୁଁ ଗାଧୋଇ ପାରି ଯାଇଛି, ଟ୍ୟୁସନ୍ ପଢ଼େଇ ସାରି ଯାଇ ଗାଧୋଇ ପାରି ଆସିଲି ମଝିରେ, କାରଣ ମୋତେ ଆଜି ଟ୍ୟୁସନ୍ ଯିବାର ଅଛି 8:30। କାଲି କିନ୍ତୁ ରାତିରେ ବହୁତ ପ୍ରୋବ୍ଲେମ୍ ହୋଇଗଲା ଆପଣମାନଙ୍କ ପାଖରେ, ଯେଉଁ ମୁଁ ଛତିଆରେ ଦେଖାଇଥିଲି ଭିଡ଼ିଓଟା, ଆଉ କିଛି ଭିଡ଼ିଓ ବନେଇନି ସେଠି ଦୋକାନରେ, କାହିଁକିନା ପ୍ରୋବ୍ଲେମ୍ କ'ଣ ହେଲା ମୁଁ ଆପଣମାନଙ୍କୁ କହୁଛି। ତ କାଲି ଦୁଇ ଜଣଙ୍କୁ ମୁଁ ଏକାଥରେ କଣ୍ଟାକ୍ଟ କରିଥିଲି, ଯେଉଁ 9 ଚଢ଼େଇଥିବ, 2 ଦୋକାନୀ କଣ୍ଟାକ୍ଟ କରିଥିଲି, ଗୋଟେ ହେଉଛି ଆମର ଖରାକିଆ ପାଖରେ, ଆଉ ହେଉଛି ଛତିଆରେ। ତ ସିଏ କ'ଣ ହେଲା, ମୁଁ 2 ଜଣଙ୍କୁ ଯେହେତୁ କହିଲି, ତ 2 ଜଣ ମାଗିଲେ, ତ 2 ଜଣ ମାଗିବାରୁ ଖରାକିଆରେ ଯେଉଁ ସପ୍ କରିଛନ୍ତି ସିଏ ମୋତେ ମାଗିଲେ ଚଢ଼େଇ ନେବାକୁ, ତ ମୁଁ ନେଇ ତାଙ୍କର ଦେଇକି ଆଇଲି 9 ଚଢ଼େଇ, କିନ୍ତୁ ସିଏ ଭୁଲ କ'ଣ କଲେ ନା, ସିଏ 3 ଚଢ଼େଇ ରଖିଲେନି। ସେ 3 ଚଢ଼େଇ ଅବଶ୍ୟ ଆମକୁ ବହୁତ ପସନ୍ଦ ଥିଲା, କିନ୍ତୁ 3 ଚଢ଼େଇ ରଖିଲେନି, କିନ୍ତୁ ଛତିଆ ଯାଇଥିଲେ ସେ 3 ଚଢ଼େଇ ରଖିଥାନ୍ତି, ମାନେ ସବୁ ଜଣଙ୍କ ଚଢ଼େଇ ସେ ରଖିଥାନ୍ତି। ତ ମୋର ଅସୁବିଧା ରହିଲା କ'ଣ, ମୁଁ 2 ଜଣଙ୍କୁ କହିଛି ମୋ ପାଇଁ 9 ଚଢ଼େଇ ହେଇଛି, ମୁଁ 2 ଜଣଙ୍କୁ ଜଣେଇ ଦେଇଥିଲି, ତ ସେଇଟା ମୋର ଭୁଲ ହେଲା। ସିଏ ସେଠୁ କ'ଣ କଲେ ନା, 2 ୟେଲୋ ଚଢ଼େଇ ମୋତେ ସେଠୁ ଦେଇଥିଲେ, ମୁଁ ଆପଣମାନଙ୍କୁ ଦେଖେଇବି କେଉଁ କେଉଁ ଚଢ଼େଇ, କିନ୍ତୁ ପ୍ରଥମେ କହିଦେଉଛି 2 ଚଢ଼େଇକି କ'ଣ କଲି ନା, ମୁଁ ନେଇକି ଗଲି ମୋ ସହିତ ଛତିଆ, କାରଣ ଛତିଆରେ ମୋତେ ଦାନା ରେଟ୍ କମ୍ ପଡ଼ୁଛି, ସେଥିଲାଗି ମୁଁ ଛତିଆ ଗଲି ଦାନା ଆଣିବା ପାଇଁ। ତ ବାଟରେ କିଛି ବାଟ ଗଲା ପରେ ମାନେ ମଝିଆ ମଝି ଯେଉଁଠି ହେଇଥିଲି ଠିକ୍ ମାଳ ପାଖରେ, ତ ଖରାକିଆରୁ ଯେଉଁ ସପ୍ କରିଛନ୍ତି ସିଏ ମୋତେ ଫୋନ୍ କଲେ ଯେ ଆଉ ଗୋଟେ ଚଢ଼େଇ କ'ଣ ଲୁଜ୍ ମୋସନ୍ ଅଛି, ମାନେ ଗ୍ରୀନ୍ କଲର୍ଟା, ସରି ବ୍ଲୁ କଲର୍ଟା, ତା'ର ଲାଙ୍ଗୁଡ଼ ଟିକେ ନାହିଁ, ତ ସେଇଟା ମୁଁ ରଖିବିନି, ତମେ ନେଇଯାଅ। ମୁଁ କହିଲି ଠିକ୍ ଅଛି କାଲି ନେଇଯିବି, ମୁଁ କହିଲି କାଲି ନେଇଯିବି, ଆଜି ତ ଆମେ ପଳେଇ ଆସିଛୁ ଛତିଆ, କାଲି ନେଇଯିବି। ସେଠୁ ତା'ପରେ ଛତିଆରେ ପହଞ୍ଚିଲୁ, ଛତିଆରେ ସବୁ 2 ବାର୍ଡ ଥିଲା, ଆମେ ତାଙ୍କୁ ବାର୍ଡ ଦେଇନଥିଲା ଆକ୍ଚୁଲି, କିନ୍ତୁ ସିଏ ଭାବିଛନ୍ତି ଯେ ଆମେ ତାଙ୍କୁ ବାର୍ଡ ଦେବାକୁ ନେଇଛୁ, ସିଏ ସେଥିପାଇଁ ଖୁସି ପୁରା, ଆମେ କପଡ଼ା ଗୋଡ଼େଇ ରଖିଥିଲୁ ଆପଣମାନେ ତ ଦେଖିଛନ୍ତି, ତ ଯେତେବେଳେ ସିଏ ଖୋଲିଦେଲେ ବାର୍ଡ ନଥିଲେ 2, ତ ସିଏ ପୁରା ରାଗିକି ତମ୍ ତ ରାଗିକି ତମ୍ ମାନେ କହିଲେ ମୁଁ ଏଇ 2 ବାର୍ଡ ନେବିନି, ତମକୁ 9 କହିଥିଲ, 2 ଦେଲା, ତ ସେ ତାଙ୍କ ପାଖକୁ ଦେଇକି ମୋତେ ଆଣିଲୁ, ତ ଏମିତି କଥା କହିଲେ। ଅବଶ୍ୟ ସେ ଚଢ଼େଇ କ୍ଷେତ୍ରରେ ରାଗିଗଲେ, କିନ୍ତୁ ତାପରେ ମୋତେ ଭଲ କଥାଟା କଲେ, ଦାନା ବି ଯେଉଁ ମୁଁ ଆଣିଲି ସେ ଭାବିଲେ ମୋ ପାଖରେ ପଇସା ନାହିଁ, ତ ସେଥିଲାଗି ବି କହିଲେ ଯେ ଦାନା ପଇସା ଦେବା ଦରକାର ନା, ତମେ ଦାନା ନେଇଯାଉଛନ୍ତି ପଇସା ପଠେଇଦେବ, ତ କିନ୍ତୁ ଚଢ଼େଇ ହିସାବରେ ସେ ରାଗିଗଲେ, କାରଣ ସେ ଚଢ଼େଇ ଏକ୍ସପେକ୍ଟ କରୁଥିଲେ ମୁଁ ନେଇ ତାଙ୍କୁ ଦେବି, ମୋର ବି ଭୁଲ ସେଇଟା, ଛତିଆ ସପ୍ରେ ମୋର ଦେବା ଉଚିତ ଥିଲା,
ତାଙ୍କୁ ଦେବାର ଉଚିତ ନଥିଲା। ମୁଁ ସେଠି ଦେଇଥିଲେ ସେମାନେ କାରଣ ସେ ଫେଥ୍ ମୋର ତାଙ୍କ ଉପରେ ଅଧିକା ଅଛି, ତ ସେଠି ଦେବାଟା ହିଁ ମୋର ଠିକ୍ ହେଇଥାନ୍ତା, ଏଠି ଦେଇକି ଭୁଲ ହେଇଗଲା। ତ ଯାହା ବି ହଉ ପୁଣି ଖରାକିଆ କ'ଣ କଲି ନା ମୁଁ ଆସିଲି, କାରଣ ଚଢ଼େଇ ତ ଯେହେତୁ ସେମାନେ ବର୍ଷା ପବନ ମାନେ ବାହାରେ ରଖିଦେଉଛନ୍ତି, ତ ସେଥିଲାଗି ମୁଁ କ'ଣ କଲି ନା ଆସିଲି ତାଙ୍କ ପାଖକୁ ଗଲି। ବର୍ଷା ଜୋର ହେଉଥିଲା, ଓଦା ହେଲୁ, ଚଢ଼େଇ ବି ଓଦା ହେଲେ ଦୁଇଟା ଯାକ। ଓଦା ହେଲା ପରେ ଆସିକି ଖରାକିଆରେ ରୁଦ୍ରମର ପହଞ୍ଚି ବହୁତ ଅସୁବିଧାରେ ଚଢ଼େଇ ଆଉଟା ବ୍ଲୁ ଚଢ଼େଇ ନେଇକି ଆସିଲୁ, ନେଇକି ଆସି ଘରେ ପହଞ୍ଚି ପହଞ୍ଚି ପ୍ରାୟ 8 ହେଇଗଲା। ତେଣୁ ସେଥିପାଇଁ କିଛି ଭିଡ଼ିଓ ବନା ହେଇପାରିଲାନି କାଲି, ବହୁତ ଟେନସନ୍ରେ ମୁଁ ଥିଲି, ମୋତେ ବି ଭଲ ଲାଗିଲାନି, ବେଜିତ ଲାଗିଲା। ତ ଦେଖାଯାଏ ଆଉ ମୁଁ ଏବେ ଚଢ଼େଇ ଡିସାଇଡ଼ କରିଛି ବିକିବିନି, ଯଦି ବିକିବି ଯିଏ ବିକି ନେବା କଥା ମୁଁ ଘରୁ ଆସି ନେଇକି ଯିବି, ମୁଁ ଆଉ କୌଣସି ଜାଗାକୁ ଚଢ଼େଇ ନେଇକି ଯିବିନି କି କାହାକୁ କହିବିନି ଯେ ଚଢ଼େଇ ନିଅ ବୋଲି। ଯାହାର ଇଚ୍ଛା ମୋର ଯେତେ ଚଢ଼େଇ ହୁଅନ୍ତୁ ପଛେ ମୋର ବିକିବାର ନାହିଁ, ଯିଏ ନେବ ଆସି ମୋ ଘରୁ ନେବ, ଯେଉଁ ଦୋକାନୀ ହୁଅନ୍ତୁ କି ଜେନ୍ୟୁନ୍ ଲୋକ ହୁଅନ୍ତୁ ସେମାନେ ଆସି ମୋ ପାଖରୁ ନେବେ। ସେମିତି ଡିଲିଂ ମୁଁ ଆଉ କରିବିନି କି ମୋତେ ଆଉ ବେଜିତ ହେବାକୁ ଦେବି ମାନେ ଆଉ ପସନ୍ଦ ନାହିଁ, କାରଣ ମୁଁ କାଲି ପୁରା ବେଜିତ ହେଇଯାଇଛି ନା, ସେଥିଲାଗି ମୋତେ ପୁରା ଭଲ ଲାଗୁନି। ମୁଁ ଆପଣମାନଙ୍କୁ ଦେଖାଉଛି କେଉଁ ଚଢ଼େଇ, ଯେଉଁ ଚଢ଼େଇଟା କାଲି ଆସି ମୋତେ କହିବାକୁ ଚେଷ୍ଟା କରୁଥିଲେ ଲୋକମାନଙ୍କ ପାଖରେ। ଆକ୍ଚୁଆଲି ଏ ଚଢ଼େଇଟାକୁ ଲୋକମାନଙ୍କ ବହୁତ ଭଲ ପାଆନ୍ତି, କାରଣ ଆଙ୍କ ଆଖି ହେଉଛି ନାଲ ଆଉ ଏମାନେ ପୁରା ୟେଲୋ, ପୁରା ୟେଲୋ ମାନେ ମାନେ ଏମିତି ୟେଲୋ ଆପଣ ଦେଖିନଥିବେ, ପୁରା ଲୁଟି ନ କଲର। ତ ଲୋକମାନେ ତାଙ୍କୁ ବହୁତ ଭଲ ପାଆନ୍ତି, କିନ୍ତୁ ଆଙ୍କୁ ଏଇ ଯେଉଁ ଦୁଇ ଜଣଙ୍କୁ ସେ ରିଜେକ୍ଟ କରିଦେଲେ, ଏ ଦୁଇ ଜଣକୁ ଆଉ ଏଠି ଯେଉଁ ଦେଖନ୍ତୁ ଓଳିକି ଆଉଛି, ତାର ଲାଙ୍ଗୁଳ ଟିକେ ଛୋଟ ବୋଲି ତାକୁ ରିଜେକ୍ଟ କରିଦେଲେ। ରିଜେକ୍ଟ କରିଦେଲେ କ'ଣ, ତାକୁ ରଖିଲେନି ମାନେ ନେଇକି ଗଲା ପରେ ବି ସେମାନେ ମନା କଲେ ମୁଁ ଆକୁ ରଖିବିନି। ତ ମୋତେ ସେଇଟା ବହୁତ ଜିନିଷ ଖରାପ ଲାଗିଲା, ତ ମୁଁ ଆକୁ ଭାବିଲି, ମୁଁ କହିଲି ଠିକ୍ ଅଛି ତମେ ଯଦି ନ ରଖିପାରିବ ତମ ପାଇଁ ବୋଝ ହେଉଛି ତାହେଲେ ମୁଁ ନେଇଯାଉଛି ଆଉ କ'ଣ, ମୁଁ ନେଇ ଆସିଛି ଆଉ କିନ୍ତୁ ଦେଇଦେବିନି। ସେମାନଙ୍କୁ ଆଉ ବିକ୍ରି ହେବନି, ଏମାନେ ପୁରା ବ୍ରିଡ଼ିଂ କରିବା ତାଙ୍କେ ରହିବେ, ପରମାନେଣ୍ଟଲି ରହିଲେ ଏମାନଙ୍କୁ ଆଉ ବିକ୍ରି କରାହେବନି, କାରଣ ଆଙ୍କୁ ରିଜେକ୍ଟ କରିଦେଇଛନ୍ତି। ଆଉ ଆଙ୍କ ସହିତ ଭଲ ପାଇଥିଲା ନା ଲୋପାମୁଦ୍ରାଙ୍କର, ଆଙ୍କ ସହିତ ଭଲ ପାଇଥିଲା। ଏଇ ଯେଉଁ ଦୁଇଟା ଚଢ଼େଇ ଦେଖୁଛନ୍ତି ଆଙ୍କୁ ଆମ ଛୁଆମାନେ ବହୁତ ଭଲ ପାଆନ୍ତି, ପ୍ରତିମା ରହିଲା କି ତୁନୁ ରହିଲା ଏସବୁ, ଏଇ ଯେଉଁ ଲାଙ୍ଗୁଡ଼ ଖଣ୍ଡି ସକାଶେ ତାକୁ ବହୁତ ଭଲ ପାଆନ୍ତି, ତ ସେଥିଲାଗି ତାଙ୍କର ବି ଗୋଟା ଲକ୍ ସାଥ ଦେଲା ଯେ ଏଇଠି ରହିବା ପାଇଁ ସବୁଦିନ ପାଇଁ। ଏମାନଙ୍କୁ ଆଉ ବିକ୍ରି କରାହେବନି, ଏଇ ଯେଉଁ ତିନିଟା ରହିଲେ ବିକ୍ରି କଥା ମୁଁ ଏବେ ଆଉ ଭାବିବିନି, ବହୁତ ସାରା ଚଢ଼େଇ ହୁଅନ୍ତୁ ତାପରେ ବିକିବା କଥା ଭାବିବି। ଦେଖନ୍ତୁ ଏଇ ଯେଉଁ ତିନିଟା ଚଢ଼େଇ, ୟେଲୋ ଦୁଇଟା ଆଉ ବ୍ଲୁ ଗୋଟେ, ତ ତାଙ୍କୁ ସେ ଦୋକାନରେ ରିଜେକ୍ଟ କରିଦେଲେ, କହିଲେ ମୁଁ ନେବିନି ଆକୁ, ଏମାନେ କାଳେ କ'ଣ ଅସୁବିଧା ଥିବ। ମୁଁ କହିଲି ଠିକ୍ ଅଛି ମୁଁ ନେଇଯାଉଛି, ଏମାନେ କିନ୍ତୁ ବହୁତ ଲକି ଚଢ଼େଇ ଦେଖିପାରୁଥିବେ, କାଲି ଟିକେ ବହୁତ ଥଣ୍ଡା ପବନ ମାଡ଼ ଖାଇଛନ୍ତି, ସେଥିଲାଗି ତାଙ୍କୁ ଦିଆହେଇଯାଇଛି ଔଷଧ, ଆଜି ଔଷଧ ମାନେ ତାଙ୍କୁ ଲୁଜ୍ ମୋସନ୍ ଦିଆହେଇଯାଇଛି, ଦିଆହେଲା ପରେ ତାମାନେ ସେମାନେ ପୁରା ଫିଟ୍ ଅଛନ୍ତି ଦେଖିପାରୁଥିବେ, ପୁରା ଫିଟ୍। ବର୍ତ୍ତମାନ ମୁଁ ତ ଟ୍ୟୁସନ୍ ଭାରି ପଳାଇଯାଉଛି, କାରଣ 8:30 ଅଲରେଡ଼ି ହେଇଗଲାଣି, ସିଧା ଯାଇ ଭିଡ଼ିଓ ବନା ହେବ ଯାଇ 4:30 ପରେ। ଆଜି ବି ନୂଆ CPU ମୋର ଆସିବାର ଅଛି, ତ ଆସିଗଲା ପରେ ସବୁକିଛି ଠିକ୍ଠାକ୍ ହେଇଯିବ ମୁଁ ଭାବୁଛି, ତ ମୁଁ ଯାଇକି ଟ୍ୟୁସନ୍ ସାରି ପଳାଇ ଆସେ, ତାପରେ ଆପଣମାନଙ୍କ ସହିତ ଦେଖା ହେବ। ବର୍ତ୍ତମାନ ସମୟ ହେଇଗଲାଣି ପ୍ରାୟ ପାଖାପାଖି 3:00, ଆଉ ଆଜି ଗୋଟେ ଖୁସି ଖବର ଅଛି, କ'ଣ ନା ଆଜି କମ୍ପ୍ୟୁଟରଟା ମୋର ପୁରା ରେଡ଼ି ହେଇଯାଇଛି, ରେଡ଼ି ତ ହେଇନି ପୁରା, କିନ୍ତୁ ଜିନିଷ ତା ପାଇଁ ଆସିଯାଇଛି, ତ ଖାଲି କ୍ୟାବିନେଟ୍ରେ ଟିକେ ପ୍ରୋବ୍ଲେମ୍ ଥିଲା, ନହେଲେ ଆଜି ହେଇଯାଇଥାନ୍ତା, ଆଜି ଏଇଟା ମୋବାଇଲ୍ରେ ଲାଷ୍ଟ ଭିଡ଼ିଓ ହେଇଥାନ୍ତା, କିନ୍ତୁ କାଲି ଯିବାକୁ ପଡ଼ିବ ପୁଣି କଟକ, କାରଣ କ୍ୟାବିନେଟ୍ ଗୋଟେ ଆଣିବାର ଅଛି, ଆଣିସାରିଲା ପରେ ତାପରେ କାଲି ହିଁ ମୋବାଇଲ୍ରେ ଲାଷ୍ଟ ବ୍ଲଗ୍ ହେବ, ଆଉ ହେବନି, କ୍ୟାମେରାରେ ହେବ, କମ୍ପ୍ୟୁଟରରେ ତ ଏଡ଼ିଟ୍ ହେବ, ଆପଣମାନେ ଜାଣିଛନ୍ତି। ଦେଖନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ଜିନିଷ, ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ମଦରବୋର୍ଡ଼, ଏଇଟା ହେଉଛି ପ୍ରୋସେସର୍, ଏଇଟା ହେଉଛି ପ୍ରୋସେସର୍, ଏଇଥିରେ ହେଉଛି ମଦରବୋର୍ଡ଼, ଏଇଟା ହେଉଛି କ୍ୟାବିନେଟ୍, ତ ହେଇ ଦେଖିପାରୁଥିବେ ଏଇଟା ହେଉଛି କ୍ୟାବିନେଟ୍। ତ ତିନିଟା ଜିନିଷ ଆସିଯାଇଛି, କିନ୍ତୁ ଏଇଟା କାଲି ବଦଳା ହେବ, ଏଇଟା କାହିଁ ବଦଳା ହେବ ନା, କାରଣ ଟିକିଏ ଭଙ୍ଗା ଅଛି, ବାକି ଏତିକିଟା ଜିନିଷ ଆସିଯାଇଛି। ଏଇଟା ହେଉଛି 18,000, ଏଇଟା ହେଉଛି 9,000, ଆଉ ରାମ୍ଟା ହେଉଛି 4,000, ଏଇଟା ହେଉଛି 3,000, ଯାହା ମିଶିକି ହେଲା ଆପଣମାନେ ହିସାବ କରିଦେବେ, ସେଇଆ ରେଟ୍ ଅଛି। ତ କମ୍ପ୍ୟୁଟର ମୋର ଆସିଯାଇଛି, ଆଉ ଗୋଟେ ଭିଡ଼ିଓ ବାସ୍ ମୋବାଇଲ୍ରେ ବନିବ, ମୋର ବେଶୀ ଆଉ କିଛି କହିବାର ନାହିଁ। କାଲି ବାର୍ଡ଼ସ୍ମାନଙ୍କ କ୍ଷେତ୍ରରେ ତ ବହୁତ ଅସୁବିଧା ହେଇଥିଲା, ଆପଣମାନେ ଜାଣିଛନ୍ତି, ବାର୍ଡ଼ମାନଙ୍କୁ ବିକି ମୁଁ ପସ୍ତଉଛି, କାରଣ ମୋତେ ଦୋକାନୀମାନେ ଭଲ ବିହେଭିଅର୍ ଦେଖାଇଲେନି, ତ ମୋତେ ସେଇଟା ଭଲ ଲାଗିଲାନି, କାଲି ରାତିରେ ବିଲକୁଲ ବି ମୋତେ ଭଲ ଲାଗିଲାନି, ତେଣୁକରି ବାର୍ଡ଼ ଆଉ ବିକିବିନି, ବାର୍ଡ଼ ମୋ ପାଖରେ ଥାଆନ୍ତୁ, ଯିଏ ନେବେ ମୋ ସବସ୍କ୍ରାଇବର୍ମାନେ ହିଁ ଯଦି ନେବେ ନେବେ, ନହେଲେ ନାହିଁ, ନହେଲେ ଆଉ ଦୋକାନୀମାନଙ୍କୁ ଫେର ହରବାର ବିକିବାର ବି ନାହିଁ। ଯଦି କେଉଁ ଦୋକାନୀ ମୋ ସବସ୍କ୍ରାଇବର୍ ଥିବେ ମୋତେ କଲ୍ କରିବେ, କଣ୍ଟାକ୍ଟ କରିବେ, ସେମିତି ହୁଏ ତାଙ୍କୁ ମନସ୍ଥ କରିଛି, କାରଣ ମୋତେ କାଲି ବି କିଛି ଠିକ୍ ଲାଗିଲାନି, ତାଙ୍କର ଯେଉଁ ବ୍ୟବହାର, ତାଙ୍କର ଯେଉଁ ଇଏ, କିଏ ନେଉଛି ଚଢ଼େଇ ଫେରେଇ ଦେଉଛି ମନ ଇଚ୍ଛା, କିଏ ଦୁଇଟା ଦେଖିଲେ ନେଉନି, ମୋତେ ମିସ୍ବିହେଭ୍ କରୁଛି, ତେଣୁକରି ଆଉ କିଛି ମୋର କହିବାର ନାହିଁ। ତା'ପରେ ବାର୍ଡ଼ ମାନେ ମୋତେ ସବୁଠୁ ଖରାପ ଲାଗିଲା ଯେ ମୋ ବାର୍ଡ଼ ମାନେ ମାନେ ହଇରାଣ ହେଲେ, ଖାଲି ବର୍ଷାରେ ମୁଁ ଋତୁ ତ ଓଦା ହେଇଯାଇଲୁ, କିନ୍ତୁ ତା ସହିତ ମୋ ବାର୍ଡ଼ ମାନେ ବି ଓଦା ହେଲେ, ତ ମୋର ବି ଟିକେ ଭୁଲ ଡିସିସନ୍ ରହିଲା, ପ୍ରଥମେ ମୁଁ ଡିସିସନ୍ ନେଇପାରିଲିନି, କିନ୍ତୁ ମୁଁ ବାର୍ଡ଼ ବିକି ଭାବୁଛି ମୁଁ ପସ୍ତେଇଲି, ସେ ବାର୍ଡ଼ ବି ମୋ ପାଖରେ ଥାଆନ୍ତୁ, କିଛି ମୁଁ ବୋଝ ବୋଲି ଭାବିଲି ବୋଲି ସାର୍ ତାଙ୍କୁ ବିକିଲି, ବୋଝ ବୋଲି ଭାବିବାର ନାହିଁ, ଯେବେ ଅଳ୍ପ ଅଳ୍ପ ବାର୍ଡ଼ ବିକ୍ରି ହେବ ଏବେ, ନହେଲେ ନାହିଁ ସେ ମୋ ପାଖରେ ଥାଆନ୍ତୁ, ବାସ୍ ସେ 200-300 ବାର୍ଡ଼ ହୁଅନ୍ତୁ, ବାସ୍ ଦେଖାଯିବ, ଆଉ କେବେ ବି ଆଉ କିଛି ମୁଁ ଭାବୁନି, କାରଣ ମୋତେ ବହୁତ ମାନେ ଭଲ ଲାଗିଲାନି କାଲି, କାଲି ଯେଉଁ ଘଟଣାଟା ଘଟିଲା ମୋତେ ବିଲକୁଲ ବି ଭଲ ଲାଗିଲାନି,
ଗୋଟେ ଚଢ଼େଇ ମାନେ ମୋ ପାଖରେ ଯେଉଁ ୟେଲୋ ଦୁଇଟା ବାହାରିଛି ଫେରେଇ ଦେଇଥିଲେ, ଆଉ ଯେଉଁ ବ୍ଲୁ କଲର୍ଟା ନାଙ୍ଗୁର ଖଣ୍ଟା ସେଇଟା ଫେରେଇଦେଲେ, ସେ ମୋ ପାଖରେ ଅଛନ୍ତି। ତାଙ୍କ ଆକ୍ଚୁଆଲି ଲୋପାମୁଦ୍ରା ଆଉ ପିଲାମାନେ ବହୁତ ଭଲ ପାଆନ୍ତି ସେ ତିନିଟା ବାର୍ଡ଼କୁ, ସେଥିପାଇଁ ସେ ତାଙ୍କର ଭଲ ପାଇବା ହିଁ ଆମ ପାଖକୁ ଟାଣି ହେଲା, ଆମ ଭଲ ପାଇବା ହିଁ ତା ପାଖକୁ ଟାଣି ହେଲା, ସେଥିପାଇଁ ସେମାନେ ତାଙ୍କୁ ନେଲେନି। ତ ତାଙ୍କୁ ମାନେ କ'ଣ କରିଦେଲେ ନା ରିଜେକ୍ଟ କରିଦେଲେ, କିନ୍ତୁ ମୁଁ ଆପଣମାନଙ୍କୁ କଥା ଦେଉଛି ସେ ତିନିଟା ବାର୍ଡ଼ ଏତେ ସୁନ୍ଦର ଦେଖାଯିବେ, ଆଉ ମାସେ କାଲି ଅପେକ୍ଷା କରନ୍ତୁ, ତାପରେ ମୁଁ ଆପଣମାନଙ୍କୁ କହିବି। ତେଣୁକରି ଆଜି ଭିଡ଼ିଓ ବାସ୍, ସମୟ ତ 3:30 ହୋଇଗଲା, ଭିଡ଼ିଓ ପୁଣି ଏଡିଟିଂ କରିବାର ଅଛି। ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ପସନ୍ଦ ଆସିଲେ ଲାଇକ୍ ନିଶ୍ଚିତ କରିବେ, ଆଉ ଯାହା ବି କୋଶ୍ଚିନ୍ ପଚାରିବା କଥା ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରନ୍ତୁ, ମୁଁ ରିପ୍ଲାଏ ଦେଇଦେବି। ମୁଁ ଦେଖାହେବି ନେକ୍ସଟ ବ୍ଲଗ୍ରେ। ସେ ଟାଡ଼ା, ବାଏ ବାଏ।